ଚାରିଟା ଜିଲ୍ଲା ଇଏ ବନ୍ୟାରେ ପ୍ରଭାବିତ ହେଇଛି। ସେଥିରୁ ଅଧିକ ପ୍ରଭାବିତ ହେଇଥିବାର ଜିଲ୍ଲା ହେଲା ବାଲେଶ୍ୱର ଏବଂ ମୟୂରଭଞ୍ଜ। ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ୟାର ଜଳପତନ ଡେଞ୍ଜର ଲେଭେଲରୁ ବହୁତ ତଳକୁ ଖସି ଆସିଲାଣି। ଏବେ ଆଉ ପାଣି ବଢ଼ିବାର ସମ୍ଭାବନା ନାହିଁ, ପାଣି କମିବାର ଆରମ୍ଭ ହେଲାଣି, କିନ୍ତୁ ଜଳ ନିଷ୍କାସନରେ ସମୟ ଲାଗୁଛି। ଏବେ ପୁଣି 2 ଦିନ ତଳେ ଭଦ୍ରକ ଏବଂ ଯାଜପୁର ମଧ୍ୟ ବୈତରଣୀ ନଦୀର ପ୍ରଭାବ ଫଳରେ ସେଠି ମଧ୍ୟ ଗୁଡ଼ିଏ ପଞ୍ଚାୟତ ପାଣି ଘେରରେ ଥିଲା ଏବଂ ଗୁଡ଼ିଏ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କେନ୍ଦୁଝର ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେଇଛି। ନଦୀ ବଢ଼ିବାର ସାଙ୍ଗରେ ସାଙ୍ଗେ ଉପନଦୀ ମାନେ ମଧ୍ୟ ପ୍ରଭାବିତ ହେଲା, ଯାହା ଫଳରେ ଯେଉଁଠି ପାଣି ପଶିବା କଥା ନୁହଁ, ସେଠି ମଧ୍ୟ କିଛି ପାଣି ପଶିଲା। ଗୁଡ଼ିଏ ଜାଗାରେ ଛୋଟ ବଡ଼ ଆଡ଼ିବନ୍ଧ ମଧ୍ୟ କ୍ଷତିଗ୍ରସ୍ତ ହେଇଛି, ଯାହାଫଳରେ ଜଳ ନିଷ୍କାସନ ଟିକେ ପ୍ରଭାବିତ ହେଉଛି। କିନ୍ତୁ ଆମେ ଆଶା କରୁଛୁ ଯେ ଆଉ ଦିନେ 2 ଦିନ ଭିତରେ ଜଳ ଘେରରେ ଥିବା ସମସ୍ତେ ଜଳ ଘେରରୁ ମୁକ୍ତି ପାଇବେ। 7 ଦିନ ପର୍ଯ୍ୟନ୍ତ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ରିଲିଫ୍ ସେଣ୍ଟରରେ ଅଛନ୍ତି କିମ୍ବା ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ହେଇଥିଲା। ଏବେ ମଧ୍ୟ ମୟୂରଭଞ୍ଜରେ ଲୋକ ରିଲିଫ୍ ସେଣ୍ଟରରେ ଅଛନ୍ତି, ଯେହେତୁ ପାଣି ସମ୍ପୂର୍ଣ୍ଣ ଭାବରେ କମି ନାହିଁ। ବାଲେଶ୍ୱରରେ ମଧ୍ୟ କିଛି ଲୋକ ଅଛନ୍ତି। ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ଅଳ୍ପ କିଛି ଲୋକ ଅଛନ୍ତି। ଆବଶ୍ୟକ ପଡ଼ିଲେ, ଯଦି 7 ଦିନ ଠାରୁ ଅଧିକ ବି ଆବଶ୍ୟକ ପଡ଼େ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଯଦି ସେମାନେ ଚାହିଁବେ, 7 ଦିନ ତାକୁ ଆହୁରି ମଧ୍ୟ ବଢ଼େଇ ପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଆମେ ରାଜ୍ୟ ସ୍ତରରେ ଅନୁମୋଦନ ଦେଇଦେବୁ। ସବୁ ନିଷ୍ପତ୍ତି ନେବାର ଯେଉଁ ପରିମାଣ, ସେଟା ବ୍ଲକ ଲେଭେଲରେ 3 ଦିନ ଦେଇପାରିବେ, ଜିଲ୍ଲା ଲେଭେଲରେ 7 ଦିନ ଦେଇପାରିବେ ଏବଂ ରାଜ୍ୟ ସରକାର ପାଖରେ ତ କ୍ଷମତା ଅଛି, ଯେତେ ଦିନ ଆବଶ୍ୟକ ଦେଇପାରିବେ। କିନ୍ତୁ ଆଜିକାଲି ଆମେ କ'ଣ କରୁଛୁ, ଜିଲ୍ଲାରୁ ଆମକୁ ଆବେଦନ ଆସିବ, ଆମେ ପୁଣି ଅନୁମୋଦନ କରିବୁ, ଏତିକି ନ କରି କରି ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ଆବଶ୍ୟକ ପଡ଼ିଲେ ସେମାନେ ବଢ଼େଇ ପାରିବେ, ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ଅନୁମୋଦିତ କରେଇ ହେଇଛି, ଯାହାଫଳରେ ଜଳ ନିଷ୍କାସନ ଟିକେ ପ୍ରଭାବିତ ହେଉଛି। କିନ୍ତୁ ଆମେ ଆଶା କରୁଛୁ ଯେ ଆଉ ଦିନେ 2 ଦିନ ଭିତରେ ଜଳ ଘେରରେ ଥିବା ସମସ୍ତେ ଜଳ ଘେରରୁ ମୁକ୍ତି ପାଇବେ। 7 ଦିନ ପର୍ଯ୍ୟନ୍ତ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ରିଲିଫ୍ ସେଣ୍ଟରରେ ଅଛନ୍ତି କିମ୍ବା ପ୍ରଭାବିତ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ହେଇଥିଲା। ଏବେ ମଧ୍ୟ ମୟୂରଭଞ୍ଜରେ ଲୋକ ରିଲିଫ୍ ସେଣ୍ଟରରେ ଅଛନ୍ତି, ଯେହେତୁ ପାଣି ସମ୍ପୂର୍ଣ୍ଣ ଭାବରେ କମି ନାହିଁ। ବାଲେଶ୍ୱରରେ ମଧ୍ୟ କିଛି ଲୋକ ଅଛନ୍ତି। ଭଦ୍ରକ ଏବଂ ଯାଜପୁରରେ ମଧ୍ୟ ଅଳ୍ପ କିଛି ଲୋକ ଅଛନ୍ତି। ଆବଶ୍ୟକ ପଡ଼ିଲେ, ଯଦି 7 ଦିନ ଠାରୁ ଅଧିକ ବି ଆବଶ୍ୟକ ପଡ଼େ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଯଦି ସେମାନେ ଚାହିଁବେ, 7 ଦିନ ତାକୁ ଆହୁରି ମଧ୍ୟ ବଢ଼େଇ ପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ମଧ୍ୟ ଆମେ ରାଜ୍ୟ ସ୍ତରରେ ଅନୁମୋଦନ ଦେଇଦେବୁ। ସବୁ ନିଷ୍ପତ୍ତି ନେବାର ଯେଉଁ ପରିମାଣ, ସେଟା ବ୍ଲକ ଲେଭେଲରେ 3 ଦିନ ଦେଇପାରିବେ, ଜିଲ୍ଲା ଲେଭେଲରେ 7 ଦିନ ଦେଇପାରିବେ ଏବଂ ରାଜ୍ୟ ସରକାର ପାଖରେ ତ କ୍ଷମତା ଅଛି, ଯେତେ ଦିନ ଆବଶ୍ୟକ ଦେଇପାରିବେ। କିନ୍ତୁ ଆଜିକାଲି ଆମେ କ'ଣ କରୁଛୁ, ଜିଲ୍ଲାରୁ ଆମକୁ ଆବେଦନ ଆସିବ, ଆମେ ପୁଣି ଅନୁମୋଦନ କରିବୁ, ଏତିକି ନ କରି କରି ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରିଦେଇଛୁ। ଆବଶ୍ୟକ ପଡ଼ିଲେ ସେମାନେ ବଢ଼େଇ ପାରିବେ, ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ଅନୁମୋଦିତ କରେଇଦେବୁ। ଆମେ ଅପେକ୍ଷା କରୁଛୁ। ମୂଳ ବିଷୟ ହେଲା ବର୍ତ୍ତମାନ ଯେ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତାର କ୍ଷତିପୂରଣ ଦେବାଟା ସବୁଠାରୁ ବଡ଼ ଦାୟିତ୍ୱ ବର୍ତ୍ତମାନ। ସେ କ୍ରମରେ ଆକଳନ ଆରମ୍ଭ ହେବ ଯେତେବେଳେ ପାଣି ଖସିବ। କିଛି ଜାଗାରେ ଆକଳନ ଆରମ୍ଭ ହୋଇସାରିଲାଣି ଏବଂ ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ପାଣି ସମ୍ପୂର୍ଣ୍ଣ ନିଷ୍କାସିତ ହୋଇଗଲେ କେତେ ଫସଲ ନଷ୍ଟ ହୋଇଛି, କେତେ ଘର କ୍ଷତିଗ୍ରସ୍ତ ହୋଇଛି, ତା ସମ୍ପୂର୍ଣ୍ଣ ଭାବରେ ହୋଇପାରିବ। ତେଣୁ ଧୀରେ ଧୀରେ କରି ପାଣି ଖସୁଛି, ଧୀରେ ଧୀରେ କରି ଆକଳନ ଆରମ୍ଭ ହେଉଛି। ଆମେ ଆଶା କରିବୁ ଯେ ଆସନ୍ତା 3 ଦିନ ଭିତରେ ସମ୍ପୂର୍ଣ୍ଣ ପାଣି ଅପସାରିତ ହେଇଥିବ ଗାଁମାନଙ୍କୁ ଏବଂ ପରବର୍ତ୍ତୀ 3 ଦିନ ଭିତରେ ଆକଳନଟା ମଧ୍ୟ ସମାପ୍ତ ହେଇଯିବ। ଆଂଶିକ ଆକଳନ କରିକି ଯଦି ରିପୋର୍ଟ ପଠାଇବେ, ତାହେଲେ ମଧ୍ୟ ସମ୍ପୂର୍ଣ୍ଣ ଆକଳନ କରିବାର ପୂର୍ବରୁ ଆମେ କ୍ଷତିପୂରଣ ରାଶି ପଠାଇଦେବୁ।